ରାଧେ ରାଧେ, welcome to my new video. ତ ଜୀବନ ବଦଳାଇବା ପାଇଁ ଗୋଟେ ଛୋଟ ପ୍ରୟାସ। ତ ଆଜି ଟପିକ ହେଲା ହାବିଟ। ତମ ଜୀବନ କେମିତି ହବ, ତାର ନିଷ୍ପତ୍ତି କୌଣସି ଗୋଟେ ବଡ କାମ ନୁହଁ। ତମେ ପ୍ରତିଦିନ କରୁଥିବା ଗୋଟେ ଛୋଟ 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 କାମ ବା ହାବିଟ ହିଁ ନେଇଥାଏ। ଆମେ ମାନେ ସମସ୍ତେ ଜୀବନରେ କିଛି ନା କିଛି ବନିବାକୁ ଚାହୁଁଛେ। କିଏ ୟୁଟ୍ୟୁବର ବନିବାକୁ ଚାହୁଁଛି ତ କିଏ ଭଲ ପଇସା କମେଇବାକୁ ଚାହୁଁଛି, କିଏ ଭଲ ଘର କରିବାକୁ ଚାହୁଁଛି, ତ ଆଉ କିଏ ନିଜକୁ ବଦଳିବାକୁ ବି ଚାହୁଁଛନ୍ତି। କିନ୍ତୁ ସମସ୍ୟାଟା କ'ଣ ନା, ଆମେ ତ ସମସ୍ତେ ସବୁ କିଛି ପାଇବାକୁ ଚାହୁଁଛେ, ଫଳଟା ସମସ୍ତେ ପାଇବାକୁ ଚାହୁଁଛେ, କିନ୍ତୁ ପଏଣ୍ଟଟା ହେଲା ଯେ ଆମେ ନିଜର ହାବିଟ ବଦଳାଇବାକୁ ଚାହୁଁନୁ। ଧର, ତମେ ପ୍ରତିଦିନ ଗୋଟେ ଘଣ୍ଟା ମୋବାଇଲ ୟୁଜ୍ କରୁଛ, ଇନଷ୍ଟାଗ୍ରାମ କି ଯେକୌଣସି ସୋସିଆଲ ମିଡିଆ ହଉ କି ଯେକୌଣସି ହଉ, ସ୍କ୍ରୋଲ କରୁଛ। ଆଜି ତମକୁ ସେଇଟା ଗୋଟେ ଘଣ୍ଟା, ହଁ, ଗୋଟେ ଘଣ୍ଟା ତ କିଛି ଫରକ ପଡ଼ିବନି। କିନ୍ତୁ ସେମ୍ ଜିନିଷ ତମେ ଯଦି ଗୋଟେ ବର୍ଷ କରୁଛ, 365 ଦିନ, ତାହେଲେ ତମର ବହୁତ ସମୟ ନଷ୍ଟ ହେଇଯିବ। ଆଉ ସେମ୍ ଜାଗାରେ ତମେ ଯଦି ଗୋଟେ ଛୋଟିଆ ଗୋଟେ ହାବିଟ ଗୋଟେ ବନଉଛ ନିଜର ଜୀବନକୁ ବଦଳେଇବା ପାଇଁ, ତାହେଲେ ହୁଏତ ଆଜି ତମକୁ ସେଇଟା କିଛି ଫଳ ଦବନି, କିନ୍ତୁ ଭବିଷ୍ୟତରେ ସେଇଟା ଯେତେବେଳେ ତମେ ଯଦି ସେମ୍ ଟାଇମରେ ବର୍ଷେ ଯାଏଁ କରୁଛ, ତାହେଲେ ହୁଏତ ତମର କିଛି ବି ପରିବର୍ତ୍ତନ ହେଇଯାଇଥିବ। ସେଥିପାଇଁ ହାବିଟ ବଦଳାଇବା ପାଇଁ ଏକାଥରେ ସବୁ କିଛି ବଦଳେଇବା ଆବଶ୍ୟକ ନାହିଁ। ତମେ ଗୋଟେ ଛୋଟ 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 ଚେଞ୍ଜେସରେ ହିଁ ନିଜ ହାବିଟ ବଦଳେଇ ପାରିବ। ଯେମିତିକି ସକାଳୁ ଉଠିବା, ପ୍ରତିଦିନ କିଛି ସମୟ ରିଡ୍ କରିବା, କିଛି ସମୟ ବ୍ୟାୟାମ କରିବା, ଆଉ ନିଜ ଗୋଲ କି ଡ୍ରିମ୍ ପାଇଁ କିଛି ସମୟ ବାହାର କରିବା। ତ ଏମିତି ଗୋଟେ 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 ଛୋଟ ଛୋଟ ହାବିଟରେ ହିଁ ତମ ଜୀବନଟା ବଦଳିବ। ଆଉ ଗୋଟେ କଥା, ମୋଟିଭେସନ ସବୁଦିନ ରହେନି। ହଁ, ଆଜି ଭିଡ଼ିଓ ଦେଖିଦେଲ କାହାର କି ରିଲ୍ ଦେଖିଦେଲ, ମୋଟିଭେସନ ମିଳିଗଲା। ପୁଣି ଭାଇ ଘଣ୍ଟା ପରେ କି ଅଧଘଣ୍ଟା ପରେ ପୁଣି ଅଲଗା କିଛି ରିଲ୍ ହେଲା, ସେ ସାଡେ ମାଇଣ୍ଡଟା ଡାଇଭର୍ଟ ହେଇଯିବ। ସେଥିପାଇଁ ମୋଟିଭେସନଟା ସବୁଦିନ ରହିବନି। କିନ୍ତୁ ତମର ଗୋଟେ ଛୋଟିଆ ହାବିଟ ଯଦି ଚେଞ୍ଜ କରୁଛ, ତାହେଲେ ପ୍ରତିଦିନ ସେଇଟା କଣ୍ଟିନ୍ୟୁଲି ଚେଞ୍ଜ ହେଇ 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 ଆଜି ଛୋଟ ହାବିଟଟା ଦିନେ ବଡ ପରିଣତ ହେଇଯିବ। ଏକ୍ଜାମ୍ପଲ, ଆଜି ତମେ ଗୋଟେ ଛୋଟିଆ, ଧର ଗୋଟେ ବହି ଷ୍ଟାର୍ଟ କରୁଛ ପଢିବା, ଇଂଲିଶ ହଉ କି ଓଡ଼ିଆ ହଉ, ଯେକୌଣସି ବହି ହଉ, ଷ୍ଟାର୍ଟ କଲ। ଆଜି ତମେ ଗୋଟେ ଟାର୍ଗେଟ ନେଲ ଯେ ସବୁଦିନ ମୁଁ ଗୋଟେ ଗୋଟେ ପେଜ ପଢିବି। ଆଜି ହୁଏତ ତମ ପାଇଁ ସେଇଟା ଗୋଟେ ପେଜ, କିନ୍ତୁ ତମେ ଯଦି ସେୟାକୁ ମାସେ ୟୁଜ୍ କରୁଛ, ତାହେଲେ ସେଇଟା 30 ପେଜ। ସେମ୍ ତମେ ଯଦି ବର୍ଷେ ୟୁଜ୍ କରୁଛ, ତାହେଲେ 365 ପେଜ। ଆଜି ହୁଏତ ତମ ପାଇଁ ସେଇଟା ଗୋଟେ ପେଜ, କିନ୍ତୁ ବର୍ଷ ପାଇଁ ସେଇଟା 365 ପେଜ। ତ ଏମିତି ହିଁ ଗୋଟେ ଛୋଟ ହାବିଟରୁ ଜୀବନ ପରିବର୍ତ୍ତନ ହୁଏ, କାହିଁକିନା ତମ ଭବିଷ୍ୟତ ଆଜିର ଗୋଟେ ଛୋଟ ହାବିଟରୁ ହିଁ ପରିବର୍ତ୍ତନ ହୁଏ, ନା କି ଏକାଥରେ ବଡ। ଯୋଉଦିନ ଭବିଷ୍ୟତ ଚେଞ୍ଜ ହବ, ସେଇଦିନ ହିଁ ବଡ କାମ କରିଦେଲେ ହେଇଯିବ, ନା, ସେଇଟା ନୁହଁ। ସେଇଟା ଭାବିବା ପୁରା ଭୁଲ। ଆଜି ଆମେ ଦେଖୁଛେ ଇନଷ୍ଟାଗ୍ରାମରେ କି ୟୁଟ୍ୟୁବରେ ଭାଇ ସଫଳତା ହେଇଯାଉଛନ୍ତି କି କାର କରିଦଉଛି। ତ ଭାଇ, ଆମେ ତ ଆଜି ଭିଡ଼ିଓ ଦେଖୁଛେ। ସିଏ ଯେତେବେଳେ ଷ୍ଟାର୍ଟ କରିଥିବ, ତା ସେ ଟାଇମ୍ କି ପଳାଅ, ଯାହାର ବି ହଉ, ପୁରା ଫାଷ୍ଟ ଟାଇମ୍ କି ପଳାଅ, ସେ କେତେ ଷ୍ଟ୍ରଗଲ କରିଥିବ, କେତେ ପରିଶ୍ରମ କରିଥିବ, କେତେ ଅଭ୍ୟାସ ଚେଞ୍ଜ କରିଥିବ। ତ ତମମାନେ ଯଦି କରିବାକୁ ଚାହୁଁଛ, ତାହେଲେ ଆଜିଠୁ ନିଜର ଗୋଟେ ଛୋଟିଆ ହାବିଟ ବଦଳାଅ। ତମମାନେ ଯଦି ବଦଳାଇବାକୁ ଚାହୁଁଛ, ତାହେଲେ କମେଣ୍ଟ କର, "ହଁ, ଆମେ ବି ଆଜିଠୁ ନିଜର ଗୋଟେ ହାବିଟ ବଦଳେଇବୁ।" ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ। ମୁଁ ବି ଗୋଟେ ପ୍ରୟାସ କରିଛି, ମୋ ଏଇଟା ମୋ ନ୍ୟୁ ଚ୍ୟାନେଲ। ଯଦି ଭିଡ଼ିଓ ଭଲ ଲାଗିବ, ତାହେଲେ କମେଣ୍ଟ କରିବେ। ଏମିତି ଆଗକୁ ଭଲ ଭଲ ଭିଡ଼ିଓ ଆସିବ। ତ ଏଇ ଗୋଟେ ଛୋଟିଆ ପ୍ରୟାସ ନିଜର ଲାଇଫ୍ କି ଚେଞ୍ଜ କରିବା ପାଇଁ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।